ଆପଣଙ୍କ ନୀତିରେ ଟିକେ ବିଳମ୍ବ ରହିଥିଲା ଏବଂ ସମସ୍ତ ନୀତିକାନ୍ତି କି ମାନେ ଏକାଦଶୀଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ପ୍ରକାର ନୀତିକାନ୍ତି ଥିଲା ନିଶ୍ଚିତ ଭାବରେ ଆକୁ ସମସ୍ତ ସେବାୟତମାନେ ଶୃଙ୍ଖଳିତ ଭାବରେ ସବୁ କାଲି କରିଛନ୍ତି। କାହିଁକିନା କାଲି ମହାପ୍ରଭୁଙ୍କର ବହୁତ ଗୁଡ଼ିଏ ନୀତି ଥିଲା, ଲାଷ୍ଟକୁ ଚଉଠି ହୁମ ସରିକିରି ସମସ୍ତେ ଗାଧୋଇ ପାଧୋଇ ପୁଣି ଆସିକିରି ମହାପ୍ରଭୁଙ୍କ କାର୍ଯ୍ୟରେ ଆମେ ଲାଗିଲୁ। ବର୍ତ୍ତମାନ ବଠାକୁରି ଆସିକିରି ସ୍ନାନ ଭିତରେ ପହଞ୍ଚିଗଲେଣି, ଏହାପରେ ମା' ପଛେ ପଛେ ସୁଭଦ୍ରା ମହାଦେବୀ ଆସି ପହଞ୍ଚିଯିବେ, ତାପରେ ସଭା ଶେଷରେ ଜଗନ୍ନାଥ ମହାପ୍ରଭୁ, ତାପରେ ଦୋଳଗୋବିନ୍ଦ ମଦନ ମୋହନ ଆସିକି ରାମକୃଷ୍ଣ ଆସି ପହଞ୍ଚିବେ। କିଭଳି ଭାବରେ ସମନ୍ୱୟରେ ସେବାୟତ ଓ ପ୍ରଶାସନର ସମନ୍ୱୟର ଯାତ୍ରା ଇଏ କିଭଳି ସମନ୍ୱୟ ରହିଛି? ଶୁଣନ୍ତୁ, ସମସ୍ତ ସେବାୟତ, ସମସ୍ତ ଦଳିତାପତିମାନେ ଏବଂ ଆମର ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ତରଫରୁ ନିଜେ ମୁଖ୍ୟ ଚିଫ୍ ସେକ୍ରେଟାରୀ ନିଜେ ସେ ବାରମ୍ବାର ରାତି 4ଟାରୁ ଲୋକଙ୍କୁ ଫୋନ୍ କଲେଣି ଯେ କେବେ କେବେ ସମସ୍ତେ ଆସିବା ପାଇଁ, ସମସ୍ତଙ୍କୁ ସେ ନିଜେ ରହିକରି ମନ୍ଦିର ଭିତରେ ଡାକିକିରି ମହାପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ। ତେଣୁକରି ଆଜି ଅତି ସୁନ୍ଦର ଭାବରେ ସ୍ନାନ ଯାତ୍ରା ହେବ ଏବଂ ମହାପ୍ରଭୁଙ୍କର ବର୍ତ୍ତମାନ ସରିଲା ପରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ହେବ, ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ତଡ଼ପ ଲାଗି ହେଇକିରି ଅବକାଶ ହେବ, ଅବକାଶ ପରେ 11ଟା ଭିତରେ ମହାପ୍ରଭୁଙ୍କର ଜଳ ଲାଗି ହେବେ, ଗଜାନନ ବେଶ ହେବେ, ପ୍ରଭୁଙ୍କର ଦର୍ଶନ ପାଇଁ ଯେଉଁ ଭକ୍ତ ବ୍ୟାକୁଳତା ଥିବେ ବଡ଼ଦାଣ୍ଡରେ। ବିନାୟକ ଦାସ ମହାପାତ୍ରଙ୍କ ରୋଲ୍ କ'ଣ ରହିବ ସେଠି, ଯେ କିଭଳି ଭାବରେ ମାନେ କୌଣସି ପ୍ରତିବନ୍ଧକ ରହିବନି? ଜିନିଷ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଆଜି ଗୋଟେ ହେଉଛି ସ୍ନାନ, ଯେଉଁ ସ୍ନାନଟା ନିଜେ ମହାପ୍ରଭୁ ଆଜି ପ୍ରତ୍ୟେକ ଦିନ ମହାପ୍ରଭୁ ପ୍ରତିବିମ୍ବ ଦ୍ୱାରା ସ୍ନାନ କରୁଥିଲେ, ଆଜି ପ୍ରତ୍ୟେକ ଭାବରେ ସ୍ନାନ କରିବେ। ସ୍ନାନ ଯାତ୍ରା ଦେଖିବା ପାଇଁ ବହୁତ ଲୋକ ଭକ୍ତମାନେ ଏଠି ଅଛନ୍ତି ଏବଂ ଆପଣମାନଙ୍କ ଦୂରଦର୍ଶନ ଦେଖିବା ପାଇଁ ସାରା ଭକ୍ତ ସାରା ଭାରତବର୍ଷରେ ଅନେଇକରି ବସିଛନ୍ତି। ତେଣୁକରି ଆକୁ ଯେଉଁମାନଙ୍କର କାର୍ଯ୍ୟ ତାଙ୍କ ଛଡ଼ା ଅଲଗା ଲୋକ କେହି ରହିବେ ନାହିଁ ତା ସାମ୍ନାରେ ପଟେ। ଏବଂ ଯେତେବେଳେ ହାତୀବେଶ ମହାପ୍ରଭୁଙ୍କର ହେବ, ହାତୀବେଶ ଯେତେବେଳେ 6:30ରୁ 3:30 ଯେତେବେଳେ ହାତୀବେଶ ହେବ, ସେ ହାତୀବେଶଟାକୁ ଯେମିତି ଭଲ ଭାବରେ ହେବ, ସେ ହାତୀବେଶଟାକୁ ଯେମିତି ଭକ୍ତମାନେ ମହାପ୍ରଭୁଙ୍କ ଆଗରେ କେହି ରହିବେ ନାହିଁ, ମା ଭକ୍ତମାନେ ଯେମିତି ହାତୀବେଶ ଦେଖିପାରିବେ ଠିକ୍ ସମୟରେ ମହାପ୍ରଭୁ ସ୍ନାନ ହେବ ବିଳମ୍ବ ଘଟିବ ନା? ନାହିଁ, ଠିକ୍ ସମୟରେ ଏଥର ସ୍ନାନ ହେବ, ଠିକ୍ ସମୟରେ ହାତୀବେଶ ହେବ ଏବଂ 10:30ରୁ 11:00 ମହାପ୍ରଭୁଙ୍କର ବାହୁଡ଼ା ପହଣ୍ଡି ହେବ। ଏବଂ ଅଲଗା ଦିନର ସ୍ନାନ ହେଉଛି ମହାପ୍ରଭୁଙ୍କର ଗୋଟେ ପ୍ରତିବିମ୍ବ ଦ୍ୱାରା ସ୍ନାନ କରାଯାଏ। ଆଜି ସ୍ୱୟଂ ନିଜେ ପୁରା ମହାପ୍ରଭୁଙ୍କ ଉପରେ ଆଜି ସେ ଜଳ ଲାଗିଟା ହେବ, ପ୍ରତ୍ୟେକ ହେଉଛି ଏହା। ଦୈତାରୁ ପତି ମହାପାତ୍ରଙ୍କର ବିଶେଷ ଭୂମିକା ଆଜିଠାରୁ ଆରମ୍ଭ କିଭଳି ନିର୍ବାହ କରୁଛନ୍ତି ସେ? ବର୍ତ୍ତମାନ ଦୈତାପତି ମିଶିକି ତ ମହାପ୍ରଭୁଙ୍କର ଏଇ ସେବା କରିଥାନ୍ତି, ତେଣୁକରି ଆମର ଏଇ ଯେଉଁ ଗୁପ୍ତ ସେବା ବର୍ତ୍ତମାନ ମାସେ ଚାଲିବ ଏବଂ ଗୋଟେ ଦିନ ହବିଷାହ୍ନ ଆଜି ଦୈତାପତିମାନେ ଆମମାନଙ୍କ ଘରେ ମହାପ୍ରଭୁଙ୍କର ସ୍ନାନ ଜଳ ଏଠୁ ଗଲେ ଆମର ହବିଷାହ୍ନ ରନ୍ଧା ହେବ ଏବଂ ଏଇ ସମସ୍ତ କାର୍ଯ୍ୟ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ସମସ୍ତ ପ୍ରକାର ନିଯୋଗ ତରଫରୁ କରାଯାଇଛି ଏବଂ ଆମେ ଆଶା କରୁଛୁ ମହାପ୍ରଭୁଙ୍କର ଆଜି ଯାତ୍ରା ଭଲ ରହୁ ଏବଂ ଭକ୍ତମାନେ ବର୍ତ୍ତମାନ ପହଣ୍ଡି ସରିସାରିଲା ପରେ ସ୍ନାନ ବେଦୀ ତଳେ ପୁରା ସନ୍ଧ୍ୟା ମାନେ ଏଇ ସମସ୍ତ ଏଇ ଯେଉଁ ଆମର ସ୍ନାନ ଉଗରେ ଦେଖିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ସନ୍ଧ୍ୟାବେଳେ 6:30ରେ ଭକ୍ତମାନେ ମହାପ୍ରଭୁଙ୍କ ନିକଟତର ହେଇ ଆମର ଦର୍ଶନ କରିବା ପାଇଁ ସ୍ନାନ ବେଦୀ ମଣ୍ଡପ ଉପରକୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।